कृष्णाय वासुदेवाय हरये परमात्मने प्रणत क्लेश नाशाय गोविंदाय नमो नमः। जय जय श्री जगन्नाथ, जय जय श्री जगन्नाथ, जय जय श्री जगन्नाथ। प्रिय दर्शक बंधु, महाप्रभु सिंह द्वाररु, अरुण स्तंभ निकटरु, पतित पावन सामनारु, बड़ दांडरु भक्त अनुभूति कार्यक्रम को आपण मानक स्वागत स्वागत करवा। भक्त को तांकटारु नवा तांकर अनुभव कथा को श्रवण करवा, तांक अनुभूति नवा। सौम्यरंजन पसायत कटक रस। सौम्यरंजन पसायत पसायत, ये गोटे बढ़िया आज नुआ टाइटल शुणा मिलला। अच्छा हाउ बाबा, तुम ना सौम्य रंजन ना सौम्य रंजन? सौम्य रंजन। सौम्य रंजन ए जेती सौम्य अच्छे अधे खाली सौम्य कहती, तुम सौम्य कहीं कौ? सौम्य रंजन सौम्य। अरे ये सुंदर ना टे सौम्य सुंदर के सोमवार जन्म हो देख लते बढ़िया कथा। अच्छा हाउ बाबा, महाप्रभु दर्शन कर सारे? आज्ञा दर्शन सरला, ये जाऊँगी आपन को देख ली आप कथ आस। मुँ तो सदा बेले ये अच्छी केत देखा तुम्हें कहीदल देखा हाँ हाउ भल कर देखाई जदि अनुभूति कह आसिल आजा कौन केमी दर्शन कल कौन केमी अनुभव होगा टे कह आज तो दर्शन भल रहा अनुभूति रथजात्रा टाइम रे मानने मो बड़ अनुभूति अच्छी जगन्नाथ डोरी लगे मत तीन थर रथ जात्रा टाइम मत डाक आते रथजात्रा टाइम मत तीन थर डोरी लगे डाक आते रथजात्रा कौन गुंडीचा दिन तीन थर नहीं नहीं रथजात्रा टाइम रे आमर जो कॉलेज रे पढ़ला बेले आम सेमिस्टर एग्जाम सरला बेले आम सांग माने आसू एमती जगन्नाथ दर्शन करापे अणसर आम एग्जाम सरला ठाकुर अणसर करते आम आसी पाल भाविल जी नव जौवन दर्शन कराया कितु से दिन गोटे असुविधा कारण आसी पाल आम सांगटा जड़े कहला कि नाई आ रथजात्रा दिन तो भिड़ हम ता पर दिन जावा कौटी पढ़ुच बाबा? मोर एबे जो डिप्लोमा सरला बोस इंजीनियरिंग कॉलेज रे ता बीटेक करिवे। बोस इंजीनियरिंग कॉलेज कोटा कटक? कटक रे डिप्लोमा सरला बीटेक करिवो हौ कौन तमे बीटेक करिया भितरे डिप्लोमा पढ़िया भितरे पिला बेले टू आज पर्यंत कौन केमिति महाप्रभु को अनुभव करिचो टिके कुओ जा फळरे कि तमे महाप्रभु को डोरी लागिला मु आसीली बोली एक कथा कहउचो से आम रथजात्र दिन को छाड़ ये समस्त यही कथ पचारे किए सब मना कर आसुली सीए अनुभूति नुह मो डोरी लगला सी महाप्रभु डोरी लगे दिं शोले उठे आणती आ। अच्छा कौन तुम्हें पाठपढ़ा ठार् आरंभ कर भल मंद हानि लाभ लेखा पढ़ा पैसा पत्र विभिन्न प्रकार जहाँ तो अनुभूति अच्छी दिन जो आसबार था मुझे रथजात्रा दिन रात भाविल कि आज प्रभु आज डोरी लगे टे रथ टाणी था रथ टाणवे मुसी नी के ना रथ टे टाणी से जो मोर इच्छा थी बहुत दिन रथ टाणता पर दिन आसला बेलू जगन्नाथ रथ से मौसमी माँ मंदिर पाखे थी से दिन आज्ञा से तुम एक टाणिल बीटे कर तुम ये गोटा भावुच ये एक टाणी आकरी रथ ठिया टनमरी ठिया हजार हजार भक्तों पर ठिया तुम पाखे नुआ कथा कौन तुम कौन टेक्निकल कौ लाइन रे कर डिप्लोमा कल सिविल सिविल अरे ये सिविल रे मैंने गोटे सिविल इंजीनियर कैंडिडेट कौन तुम घर बिल्डिंग ठिया कर प्लानिंग गुड़ाक सब केमी कौन थी हाँ रास्तार सब केमी प्लानिंग कर एमती गोटे कौन तुम मन अच्छी से मन पड़नी अच्छी अच्छी तुम मन पड़ने टे लुचे लुचे रोच नाई एग्जाम टाइम रे तो मैंने से डाकिले प्रभु शुणती डाकिच एग्जाम टाइम डाकिच कि ना डाकिले प्रभु शुणती डाकिच कि कौन केमी डाकिल कौन केमी है कह मैंने एग्जाम लिखला बेले टे मैंने जो भी मन पड़ला नहीं से बड़े मैंने प्रभु को कहली कि प्रभु टे जो मन पड़नी से प्रभु कथा टे भाविदे मन पड़ जाए से ये गोटा बढ़िया कथ पिला ये कथा शुणा भारी भल लगे तो तुम पढ़ की मन पकोल मन पड़ेन पढ़ी मैंने से टाइम मझे मन पड़ानी से प्रभु कहली टे प्रभु मन पड़गले टे लिखी दिखती आज्ञा प्रभु भाई भल कि मन रख भाई भाई कटू आज बढ़िया मेसेज से जा बढ़िया मेसेज ये पाठ पढ़ मन पकेक महाप्रभु अच्छा आ तुम जब खाता अड़े नही अड़े न किए खाली मन पकईदेव कौन तुमको बाटिक पिईदे ना हाथ धोरी लिखेदेवे पाठ पढ़ नहीं कि पाठ पढ़ले कर्म कले ही भगवान जहाँ फल देवे अगणित जगन्नाथ प्रेमी देखुं तुम सांग देखुं
ସୌମ୍ୟରଞ୍ଜନ ବଢ଼ିଆ ନାଁଟିଏ ତୁମର, ମୋର ମନେ ରହିଗଲା ସୌମ୍ୟରଞ୍ଜନ, ଯେ କ'ଣ ସେମାନଙ୍କୁ ସବୁ ବାର୍ତ୍ତା ଦେବ ଟିକେ ଦିଅ। ଏତିକି କହିବି ଯେ ହାଲୋ ଭାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ। ହାଲୋ ଭାଇ ଛାଡ଼ିକି ଜୟ ଜଗନ୍ନାଥ କୁହନ୍ତୁ। ତୁମେ କହୁଛ? ଆଜ୍ଞା ଜୟ ଜଗନ୍ନାଥ କହୁଛି। ହଉ ଆଉ କେଉଁଦିନ ଗୋଟେ ଅନ୍ଧାରିଆ ଫୋନ୍ ମାରିବା ନା କ'ଣ? ଆପଣଙ୍କୁ ଦେଖିକି ଟିଭିରେ ସବୁବେଳେ ଇଚ୍ଛା ହୁଏ ଯେ ଆପଣଙ୍କ ସହିତ ଟିକେ କଥା ହେବାକୁ। ଆପଣଙ୍କ କଥା କହିବା ଶୈଳୀ ମୋତେ ବହୁତ ଭଲ ଲାଗେ। ମୋ ମାଆ ବି ଏବେ ଟିଭିରେ ଦେଖୁଥିବ, ସେ କହିଲା କି ଯାଉଛି ଯଦି ପୁରୀ ତା'ପରେ ଭାଇନାଙ୍କ ସହ ଟିକେ କଥା ହେଇକି ଆସିବୁ। ମା ଜୟ ଜଗନ୍ନାଥ, ଆପଣ ଦେଖୁଛନ୍ତି ଭଲ ପିଲାଟିଏ, ମା ସୁଧାରିଆ ପାଞ୍ଚ ଧୀର ସ୍ଥିର ନମ୍ର, ବାକି ତ କରିବ ଭଲ ପାଠପଢ଼ା, ମା ମାଆଙ୍କର ଆଶୀର୍ବାଦ ଅଛି ତୁମ ଉପରେ ନାଇଁ। ତେ ବାବା ଜୟ ଜଗନ୍ନାଥ ଟିଭି ତୁମେ ଦେଖ। ଆଜ୍ଞା ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ, ମାନେ କଲେଜ ଗଲାବେଳକୁ ଟିକେ ଦେଖି ଦେଇଯାଏ, କଲେଜ ଆସିଲେ ବି ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ପାଠ କେତେବେଳେ ପଢ଼? ମାନେ ପାଠ ପଢ଼ିବା ଟାଇମ୍ରେ ପାଠ ପଢ଼େ, ଆଉ ଯେ ଫାଙ୍କା ଟାଇମ୍ରେ ଖାଇଲା ବେଳେ ଶୋଇବାକୁ ଗଲାବେଳେ ସେ ଜଗନ୍ନାଥ ଟିଭି ଦେଖେ। ଫାଙ୍କା ଥିଲାବେଳେ କାହିଁକି ନା, ନହେଲେ କହିଦେଲେ ନା କଲେଜ ଗଲାବେଳେ ପଳେଇଯାଏ ଦେଖୁଥାଏ, ତା ପୂର୍ବରୁ ଆସିଲାବେଳେ ଦେଖେ। ଆଉ ଋଣୀ ତ ପାଠ ପଢ଼ିବା ଦରକାର ନା, ଆମେ ତ ଏ କଥା କେବେ କହିବୁନି ଯେ ଭାଇ ତୁମେ ପାଠଶାଠ ପଢ଼ା ଛାଡ଼ି ଖାଲି ଜୟ ଜଗନ୍ନାଥ ଟିଭି ଦେଖ। ଇଏ ତ ଆମ ଜୟ ଜଗନ୍ନାଥ ଟିଭିର ମାନେ ଇଏ ମାନେ ଇଏ ପ୍ରଚେଷ୍ଟା ନୁହଁ। ଆଚ୍ଛା ହଉ, ବହୁତ ଧନ୍ୟବାଦ, ତୁମେ ଯେତେବେଳେ ସମୟ ମିଳୁଛି ଦେଖୁଛ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମୁଁ ଆସିଛି ଭଞ୍ଜମାଟି, ଆଜ୍ଞା ଭଞ୍ଜନଗରର। ମୋ ନାଁ ଅର୍ଜୁନ ବେହେରା, ଆଉ ମୁଁ ଗୋଟେ ଜଗନ୍ନାଥ ପ୍ରେମୀ। ଆଉ ସବୁବେଳେ ମୋର ଅଖଣ୍ଡ ବିଶ୍ୱାସ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ଜଗନ୍ନାଥ, ଯାହାର ବିନା ଇଚ୍ଛାରେ ପତ୍ର ବି ସୃଷ୍ଟିରେ ହଲୁନି। ଆଜି ମୁଁ ଆସୁଛି, ଆଜି ଭଜରାମ ଶତପଥୀଙ୍କ ସାର୍ ସହିତ ମୁଁ କଥା ହେଉଛି। ମୋର ଆଜି ନିଜଟା ସୌଭାଗ୍ୟ, ଆଜି ଗୋଟେ ଏମିତି ଦିନ ମୋ ପାଇଁ ଆଜି ସ୍ମରଣୀୟର ଦିନ। ଆଉ ଜୟ ଜଗନ୍ନାଥ, ଆଜି ପ୍ରଭୁଙ୍କ କୃପାରୁ ଆପଣଙ୍କ ସହିତ ମିଶିଛି। କାର୍ତ୍ତିକ ପୁରାଣରେ ଆପଣ ସାର୍ଙ୍କୁ ଆପଣଙ୍କ ସହିତ ମୁଁ ସବୁବେଳେ ପୁରାଣ ଦେଖେ। ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଯେଉଁ ଜାଗାରୁ ଆସିଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜାଗା ଯାହାଙ୍କ ନାମରେ ଭଞ୍ଜନଗର, ଭଞ୍ଜନଗର କେଉଁ ଜାଗାରେ ଆପଣଙ୍କର? ଭଞ୍ଜନଗର ଟାଉନ୍, ଆଜ୍ଞା ଟାଉନ୍ରେ। ସେ ସେଇଟା ଆଜ୍ଞା ଆପଣ ଜାଣିଥିବେ, ସେଇଠାର ଲୋକ ଏଠି ଅର୍ଥମନ୍ତ୍ରୀ ବି ଅଛନ୍ତି। ଯାହା ବଢ଼ିଆ, ଯାହା ଟିକେ ସାର୍ ଟିକେ ପଲିଟିକ୍ସ ଆଡ଼େ ମାନେ ଟିକେ ନଜର ରଖନ୍ତୁ, ଜଗନ୍ନାଥ ନା ଆଜ୍ଞା। ଆଉ ଗତ ଥର ଆସିଥିଲେ ଆଜ୍ଞା, ମିସେସ୍ର ନି ରିପ୍ଲେସମେଣ୍ଟ ହେଲା, ଚାଲିପାରୁନଥିଲେ। ଜଗନ୍ନାଥଙ୍କ ଘରେ ମୁଁ ପ୍ରାର୍ଥନା କରିଥିଲି, ଗୁହାରି କରିଥିଲି, ପ୍ରଭୁ ଆପଣଙ୍କର ଡୋରିଠାରୁ ଶୁଭଚିନ୍ତା ଗୋଟେ ଶୁଭଦୃଷ୍ଟି ପଡ଼ୁ, ମୋ ସ୍ତ୍ରୀଙ୍କୁ ସହିତ ଧରି ଆସିବି। କିନ୍ତୁ ପ୍ରଭୁଙ୍କ କୃପା ହେଲା ଯେ ଖାଲି ତ କୃପା ନାହିଁ, ଅଶେଷ କୃପା। ଜଗନ୍ନାଥ କାହାକୁ ଗୋଟେ ହାତରେ ଆଶୀର୍ବାଦ ଦେଲେ ମୋତେ ଦୁଇ ହାତରେ ଆଶୀର୍ବାଦ ଦେଇଛନ୍ତି, ଯାହାଦ୍ୱାରା ମୋ ସ୍ତ୍ରୀ ଆଜି ନିଜେ ଚାଲିକିରି ଏ ଜାଗାରେ ଏ ପୁରୀ ମାଟିରେ ବଡ଼ଦାଣ୍ଡରେ ପାଦ ପକାଇଛି। ମୋ କୋଟି ଜନ୍ମ ହେଲେ ମଧ୍ୟ ତାଙ୍କ ଋଣ ଶୁଝିପାରିବିନି, ଆଉ ସେଥିପାଇଁ ତାଙ୍କ ପାଖରେ ସବୁବେଳେ ମୁଁ କୃତଜ୍ଞ। ଆଉ ଜଗନ୍ନାଥ ଚ୍ୟାନେଲ୍ ଆଜ୍ଞା ମୁଁ ଦେଖୁଛି, ରାତି ପାଇଲେ ସେଇଟା ଦେଖୁଛୁ। ଆଜି ସୀତାରାମ ସାର୍ ଆଉ ନମିତା ଅଗ୍ରୱାଲଙ୍କର ଯେଉଁ ସିଦ୍ଧାର୍ଥ ଚ୍ୟାନେଲ୍ ଯେଉଁ ଜିନିଷଟା କରିଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି। ଏମିତି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଆର୍ଥିକ ଅବସ୍ଥାରେ ମଧ୍ୟ ସଙ୍କଟ କରି ପୁରୀ ଆସିପାରୁନାହାନ୍ତି, ଘରେ ରହିକି ଯେଉଁ ଦେଖୁଛନ୍ତି, ସେମାନେ ମଧ୍ୟ କୃପା କରନ୍ତୁ ଯେ ଅଗ୍ରୱାଲ ସାର୍ ଆଉ ତାଙ୍କ ସ୍ୱାମୀ ସ୍ତ୍ରୀକୁ କିନ୍ତୁ ବହୁତ ଦୀର୍ଘାୟୁ କରନ୍ତୁ। ତାଙ୍କର କିନ୍ତୁ ଦେଶ ମାଟି ପ୍ରତି ଏ ଯେଉଁ କୋଟି ଓଡ଼ିଆର ପ୍ରାଣ ହେଉଛନ୍ତି ଜଗନ୍ନାଥ, ତାଙ୍କ ପ୍ରତି କିନ୍ତୁ ଭକ୍ତିଭାବ ବଢ଼ିଯାଉ। ଆମର ଏ ଯେଉଁ ସନାତନ ଧର୍ମ ଜଗନ୍ନାଥ ସଂସ୍କୃତି କିନ୍ତୁ ଆଗକୁ ବଢ଼ୁ, ଏ ଓଡ଼ିଶାର ମାଟିର ନାଁ ରହୁ। ସାର୍ ଭଞ୍ଜ ମାଟିର ପୁଅ ଆପଣ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ, କବି ସୂର୍ଯ୍ୟନଗର ବିଭିନ୍ନ ବଢ଼ିଆ ବଢ଼ିଆ ଜାଗା ତ ସବୁ ଅଛି, ସେ ବିଷୟରେ କହିବା କ'ଣ ଆଉ ମାନେ ବାହୁଲ୍ୟ। ତେବେ ଆପଣ କେମିତି କ'ଣ ଅନୁଭବ କରିଛନ୍ତି, ଟିକେ ଅନୁଭୂତି ଟିକେ କ'ଣ ପଦେ କହିଲେ ଭକ୍ତମାନେ ଚାହିଁଛନ୍ତି? ଗତଥର ଆଜ୍ଞା ମୁଁ ଏଇଠି ଆମର ମନ୍ଦିର ପ୍ରଶାସନକୁ ଅନୁରୋଧ କଲି, ଆଜ୍ଞା ସ୍ତ୍ରୀ ଚାଲିପାରୁନାହାନ୍ତି, ମୋତେ ଦୁଇ ଜଣ ଦେଲେ ଷ୍ଟାଫ୍ ହ୍ୱିଲ୍ ଚେୟାର୍ରେ ବସେଇକିରି ଆଣିକିରି ବାଇଶ ପାଉଚ ମଧ୍ୟ ଚଢ଼ିପାରିଲେନି। ଦୁଇ ଲୋକଙ୍କ ସାହାରାରେ ମୋର ସାହାରା ଚାରି ଜଣ ହେଇକି ଏମାନେ ଗରୁଡ଼ ସ୍ତମ୍ଭ ପାଉ ନେଲୁ, ନେଇକିରି ସେମାନଙ୍କୁ କ'ଣ କଲୁ, ମିସେସ୍କୁ ତାଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ସେଇଠି ମୁଁ କହିଲି ପ୍ରଭୁ ଏମିତି ଗୋଟେ କୃପା କରନ୍ତୁ, ମୋ ସ୍ତ୍ରୀ ଯେମିତି ଚାଲି ଚାଲି ଏଠିକି ଆସିବ, ଆଉ ମୋ ପରିବାରକୁ ମଧ୍ୟ କୃପା କରନ୍ତୁ, ଏ ଜଗତର ଉଦ୍ଧାର ହଉ, ଜଗତର ମଙ୍ଗଳ ପ୍ରତି ପ୍ରାଣୀଙ୍କ ମନରେ ସବୁ ଖୁସିର ଆନନ୍ଦ ଭରି କରିଦିଅନ୍ତୁ। ଯେମିତି ମହାଭାରତ ଯୁଦ୍ଧରେ ଆଜ୍ଞା ଜୟରଥୁ ବଧ କରିବା ପାଇଁ ଶ୍ରୀକୃଷ୍ଣ ମାୟାରେ ଦିନକୁ ରାତି କରିଦେଲେ, ଏମିତି ମଧ୍ୟ ଜଗନ୍ନାଥ କରନ୍ତୁ, ସମସ୍ତେ କେମିତି ଜଗନ୍ନାଥ ପ୍ରେମ ହୁଅନ୍ତୁ, ସମସ୍ତେ ରାଗ ହିଂସା କ୍ରୋଧ ସବୁ ଛାଡ଼ିଦିଅନ୍ତୁ, ସମସ୍ତ ମୁହଁରୁ ବାହାରିଲେ କେମିତି ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ସୀତାରାମ, ପ୍ରଭୁଙ୍କ ମନରେ ମୁଁ ଖାଲି ଭଗବାନଙ୍କୁ ରାତି ପାଇଲେ ମୋତେ ଜଗତର ଉଦ୍ଧାର କର, ସମସ୍ତଙ୍କୁ ଆନନ୍ଦମୟ କରନ୍ତୁ, ପ୍ରଭୁ ମତୁ, ପ୍ରଭୁ ଭକ୍ତିରେ ହୁଅନ୍ତୁ, ସମସ୍ତେ କେମିତି ଭାଗବତ ପ୍ରେମୀ ହେଇଯାଆନ୍ତୁ ଆଜ୍ଞା, ଏ ସୃଷ୍ଟିରୁ ଖାଲି ମଙ୍ଗଳ କରନ୍ତୁ ଆଜ୍ଞା, ସମସ୍ତଙ୍କ ମୋର ଏକ ହସ ଭରି ଦିଅନ୍ତୁ ଆଜ୍ଞା, କୌଣସି ଜିନିଷ ସ୍ଥାୟୀ ନାହିଁ,
କେହି ନେହିନି କେହି ନବନି ଆଜ୍ଞା। ଆକାଶ ପୃଥିବୀ ପାତାଳ ସବୁ ଈଶ୍ୱରଙ୍କର ମଣିଷ ଯେଉଁ କହୁଛି ଖାଲି ଏଇଟା ମୋର ସେଇଟା ମୋର ଏଇଟା ମୋର ଯେ ଲ୍ୟାଣ୍ଡ ଅଫ୍ ଦ ଗଡ୍ ମେନ୍ ଅଫ୍ ଦ ପ୍ରପର୍ଟି ଭଳିଆ ମେନ୍ ଖାଲି ଏଇଟା ମୋର କିନ୍ତୁ ସବୁ ଆକାଶ ହେଉଛି ସବକା ମାଲିକ ଆଜ୍ଞା। ଜଗନ୍ନାଥଙ୍କର ବିନା ଇଚ୍ଛାରେ ସୃଷ୍ଟିରେ ପତ୍ର ହଲିନି କି ହଲିବନି। ଆଜି ଆଜି ଆମେ ଭଲରେ ଅଛେ, ତାଙ୍କ ଇଚ୍ଛାରେ ଖରାପରେ ଅଛେ, ତାଙ୍କ ଅଛେ ଦୁଃଖରେ ଅଛେ, କିନ୍ତୁ ଏତିକି ବିଶ୍ୱାସ ରଖ ସବୁ ଦୁଃଖ ଦୂର ସବୁ ତାଙ୍କେ ହିଁ କରିବେ। ଆଉ ସବୁ ସେଥିପାଇଁ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଏ ସୃଷ୍ଟିର ମଙ୍ଗଳ କରନ୍ତୁ, ସବୁ ମୁହଁରେ କିନ୍ତୁ ଜଗନ୍ନାଥ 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 ଭର କରନ୍ତୁ ଆଜ୍ଞା। ବହୁତ ସୁନ୍ଦର ଉପଦେଶ ମିଳିଲା, ବହୁତ ସୁନ୍ଦର କଥା ମ୍ୟାନେଜ ମାନେ ପ୍ରପର୍ଟି ଏ ଗୋଟେ ମାନେ ବଢ଼ିଆ କଥା। ପ୍ରକୃତ ମହାପ୍ରଭୁଙ୍କ ସୃଷ୍ଟିରେ ଆମେ ସମସ୍ତେ କ'ଣ, ଆମେ ଖାଲି ପ୍ରପର୍ଟି ପାଇଁ ବାଡ଼ିଆ ବାଡ଼ି ହେଉଛେ, ଏଇଟା ମୋର ଏଇଟା ମୋର ଏଇଟା, ଯିଏ ଆକୁ ସୃଷ୍ଟି କରିଛି ସିଏ କହୁନି ହସୁଛି ବରଂ, ଭଲ କଥାଟି ହଁ କହୁଛରେ ମୁଁ ତ ସୃଷ୍ଟି କରି କହିନି ଦିନେ ମୋର, ତମେ ଦୁଇ ଭାଇ ଭାଗ ବାଣ୍ଟି କହୁଛ ଏଇଟା ମୁଁ ନେବି ଏଇଟା ମୁଁ ନେବି, ଭଲ କଥାଟିଏ ସାର୍ଙ୍କଠୁ। ସାର୍ ଜୟ ଜଗନ୍ନାଥ ଟିଭି କେମିତି କ'ଣ ଦେଖନ୍ତି? ଜଗନ୍ନାଥ ରେଗୁଲାର ଆଜ୍ଞା, ମୁଁ ଉଠିଲି ଫାଷ୍ଟ ଦେଖିବି କରାଗରେ ବସତ ଲକ୍ଷ୍ମୀ କରମଳେ ସରସ୍ୱତୀ କରମଧ୍ୟ ତୁ ଗୋବିନ୍ଦ ପ୍ରଭାତ କର ଦର୍ଶନ କରିକିରି ତା'ପରେ ଜଗନ୍ନାଥ ଟିଭି ଖୋଲିବି। ପତିତମାନଙ୍କର ଆଳତି ଆଜ୍ଞା ଦେଖିଲା ପରେ ମୋ ନିତ୍ୟକର୍ମ ଆରମ୍ଭ ହୁଏ। ଫାଷ୍ଟ ପତିତମା ଆଳତି କରିକି ଦେଖିକିରି ପ୍ରଥମେ କହିବି ଆଜ୍ଞା ଜଗତକୁ ଉଦ୍ଧାର କରନ୍ତୁ, ଜଗତ ଯେଉଁ ମନୁଷ୍ୟଙ୍କ ମଧ୍ୟରେ ହିଂସା ରାଗ କୋପ ଯେଉଁ ପ୍ରପର୍ଟି ଲୋଭ ମଣିଷ ଯେଉଁ ପଇସା ପଛରେ ଦୌଡ଼ୁଛନ୍ତି, ଏମିତିକି ନିଜର କର୍ତ୍ତବ୍ୟ କର୍ମ ଭୁଲିକିରି ପଇସା ପଛରେ ଦୌଡ଼ିକିରି ମାଆ କ'ଣ ବାପା କ'ଣ ଭାଇ କ'ଣ ଭଉଣୀ କ'ଣ ସ୍ନେହ ସବୁ ଶ୍ରଦ୍ଧା ଉପରେ ଗୁଣନ ଚିହ୍ନ ପକାଇ ଦେଉଛନ୍ତି ଆଜ୍ଞା, ଇଣ୍ଟୁ ଚିହ୍ନ ପକାଇକିରି ସବୁ ଯେଉଁ ଦୌଡ଼ୁଛନ୍ତି ପଇସାରେ, ମୁଁ ସେ ଭାଇମାନଙ୍କୁ ଅନୁରୋଧ କରୁଛି ଯେତିକି ଆପଣ ପିଅନ୍ତୁ ଜୁସ୍ ବିଭିନ୍ନ ପ୍ରକାର ଫଳ ସୃଷ୍ଟିରେ ତିଆରି ହୋଇଛି ଆଜ୍ଞା, ଅଙ୍ଗୁରୁ ଡାଳିମ୍ବଠୁ ଧରିକି ରାମଗି ଆମ୍ବ ରସ ସବୁ ତିଆରି ହୋଇଛୁ, କିନ୍ତୁ ମୁଁ ଅନୁରୋଧ ଆଜ୍ଞା ଗୋଟିଏ ଦିନ ଗୋଟିଏ ରସ ପିଅନ୍ତୁ, ଯେଉଁମାନେ ପିଉନାହାନ୍ତି ସେଇଟା ହେଉଛି ଆଜ୍ଞା ରାମରସ। ଥରେ ଯିଏ ଜଗନ୍ନାଥ ରସ ରାମରସ ପିଇଦେଲା ଆଜ୍ଞା ଏ ସବୁ ଆଜ୍ଞା ଛାଡ଼ିଦେବେ, କାହିଁକି ଆପଣ ପ୍ରତ୍ୟେକ ଫୁଡ଼୍ସ ଦେଖନ୍ତୁ ଆପଣ ଡାଇବେଟିସ୍ ହେବ ରୋଗ ହେବ ସାଇଡ଼୍ ହେବ, ରାମ ରସ ଗୋଟା ଆଜ୍ଞା 64 ରୋଗକୁ ଭଲ କରିଦିଏ, ମାନସିକ ଶାନ୍ତି ଆଜ୍ଞା, ମଣିଷ ଜୀବନରେ ଗୋଟେ ଦୁଇଟା ଜିନିଷ ଶାନ୍ତି ଆଜ୍ଞା, ଯାହାର ସ୍ୱାସ୍ଥ୍ୟ ଭଲ ଅଛି ଆଉ ତାଠୁ ପ୍ରପର୍ଟି କିଛି ନାହିଁ ଆଜ୍ଞା, ଶାନ୍ତି ଆଉ ସ୍ୱାସ୍ଥ୍ୟ ଦୁଇଟା ଜିନିଷ ଯାହା ପାଖରେ ଅଛି ପୃଥିବୀର ଆଜ୍ଞା ସିଏ ହେଉଛି ଶିଳ୍ପପତି। ଯେଉଁଠି ଶାନ୍ତି ଆସିବ ସେଠି ଜଗନ୍ନାଥଙ୍କ କୃପା ରହିବ, ଜଗନ୍ନାଥଙ୍କ ଆଶୀର୍ବାଦ ରହିବ, ସେଥିପାଇଁ ମୁଁ ଜଗନ୍ନାଥମାନେ ପ୍ରାର୍ଥନା କରୁଛି ସୃଷ୍ଟିକୁ ସବୁ ଜଗନ୍ନାଥମୟ କରନ୍ତୁ। ରାତି ପାଇଲେ କ'ଣ ରୋଗ ରାଗ ବୋଲି କ'ଣ ପ୍ରପର୍ଟି କ'ଣ ସବୁ ଛାଡ଼ିଦେବେ, ଗୋଟେ ଭାଇଚାରା ସୃଷ୍ଟି କରିଦିଅନ୍ତୁ ସାରା ପୃଥିବୀକୁ ଆଜ୍ଞା। ବଢ଼ିଆ ସୁନ୍ଦର କଥା ସାର୍ଙ୍କଠୁ, ବାସ୍ତବରେ ସେ ଯେଉଁ ଶାନ୍ତି କହିଲେ ଶାନ୍ତି ପ୍ରଶାନ୍ତି ମାନେ ଇଏ ମହାପ୍ରଭୁଙ୍କ ପାଖରେ ପରମ ଶାନ୍ତି, ତେଣୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଛବିନ୍ଦ୍ରନାଥ ପାତ୍ର କାକଟପୁର। ଛବିନ୍ଦ୍ରନାଥ ପାତ୍ର କାକଟପୁର ମଙ୍ଗଳାଙ୍କ ପାଖରୁ, କେତେ ବାଟ ମଙ୍ଗଳାଙ୍କ ପାଖରୁ ଘର? ଆମର ନୟାହାଟ 5 କିଲୋମିଟର ଏଇପଟେ, ନୟାହାଟ 5 କିଲୋମିଟର ନୟାହାଟ ମାତ୍ର 5 କିଲୋମିଟର ହଉ, ମା ମଙ୍ଗଳାଙ୍କ ଦର୍ଶନ କ'ଣ ମଙ୍ଗଳବାର ନା ମାସକେ ଥରେ ନା ଏମିତି କ'ଣ କେମିତି ଦର୍ଶନ? ନାଇଁ ଆମେ ତ ଆସିକି ଏମିତି ମଙ୍ଗଳବାର ଯାଉ, ଆମେ ଆସିକି ପୁରୀରେ ରହିଛୁ ବାଲିଗୁଆଳି ବିପଦତାରିଣୀ ନଗର, ପୁଅ ପୁରୀ ମେଡ଼ିକାଲ ଅଛି 2015 ଅନୁଭୂତି ଇଏ କ୍ଲିନିକ କରିଥିଲା ବଡ଼ ଶଙ୍ଖ ରେଡ଼କ୍ରସ ରୋଡ଼ରେ। ମୁଁ ଯେତେବେଳେ ଆସେ ଗାଁରୁ ମନ ଭାରି ମୋର ଦୁଃଖ ଲାଗେ, ମୁଁ କହିଲି ପ୍ରଭୁ ଜଗନ୍ନାଥ ପିଲାଙ୍କୁ କଥାଟି କହିଲା ବେଳକୁ ମନ ଭିତରେ ଗୋଟେ ବ୍ୟଗ୍ରତାର ସହିତ ମାନେ କଣ୍ଠରୁଦ୍ଧ ହୋଇଯାଉଛି। ଘର କାକଟପୁର ମା ମଙ୍ଗଳାଙ୍କ ପାଖରେ, ଆଉ ଅଛନ୍ତି ମହାପ୍ରଭୁଙ୍କ ପାଖରେ, ଆଉ ମହାପ୍ରଭୁ କାକଟପୁର ମଙ୍ଗଳା ମହାପ୍ରଭୁ ମଙ୍ଗଳା ତ ଇଏ ମାନେ କିଭଳି ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଜଡ଼ିତ ଆପଣମାନେ ଜାଣିଛନ୍ତି। ମହାପ୍ରଭୁ ନୂତନ ବପୁ ଧାରଣ କରନ୍ତି, ଶରୀର ଧାରଣ କରନ୍ତି, ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ଥାଏ। ତେବେ କ'ଣ କେମିତି ହେଲା ସାର୍? 2015 ପୁରୀ ମେଡ଼ିକାଲରେ ଗୋଟିଏ ପୋଷ୍ଟ ବାହାରିଲା ଫିଜିଓଥେରାପି ଡକ୍ଟର, ନବକଳବର ଟାଇମ୍ରେ ପୁଅ ସେଠି ଚାକିରି ପାଇଲା ପୁରୀ ମେଡ଼ିକାଲରେ। ଏ ଯେଉଁ ସେବାୟତମାନଙ୍କୁ ଗଲେ ନବକଳବର ତାଙ୍କର ସେଥିରେ ଡ୍ୟୁଟିରେ ଗଲା, 15 ଅଛି ସର୍ଭିସ ମିଳିଲା ଗୋଟିଏ ପୋଷ୍ଟ ସିଧା ଗୋଟିଏ ପୋଷ୍ଟ, ତା'ପରେ ସର୍ଭିସ ହେଲା। ଏତେ ଭଲ ଡ୍ୟୁଟି ହେଲା ସେବାୟତଙ୍କର, ସେଠି ବେଲେଶ୍ୱର ମନ୍ଦିରରେ ଇଏ ଦେଲେ ମନ୍ଦିର ପ୍ରଶାସନ ସୁରେଶ ମହାପାତ୍ର ଥିଲେ, ସେତିକିବେଳେ ସାର୍ଟିଫିକେଟ୍ ମିଳିଲା। ଆମେ ଯାଇଥିଲୁ ବେଲେଶ୍ୱର ମନ୍ଦିରକୁ, ପୁଅ ଡାକିଥିଲା, ସେବାୟତମାନଙ୍କର ସବୁ ମୁଖ୍ୟ ଯିଏ ଯିଏ ଭୋଇ ସେବକ ଦୈତାପତି ସେବକ ସେଥିରେ ଆମକୁ ସୁଯୋଗ ମିଳିଥିଲା, ସାର୍ଟିଫିକେଟ୍ ମିଳିଲା। ଆଉ ଗୋଟେ ଦିନ ଅନୁଭୂତି 2010 ତ୍ରିଲୋଚନ ମିଶ୍ର କାକଟପୁର ଯାଇକି ମୋର ଗୁରୁ
ଭଲ ନାଁ ଅଛି ସେ ଏରିଆରେ, କୃଷି ବିଶେଷଜ୍ଞ ରିଟାୟାର କରି ରହିଛନ୍ତି କଲେଜ ପାଖରେ। ଆମେ 2010 ମନ୍ଦିରକୁ ଆସିଥିଲୁ, ମୋତେ କହିଲେ ଛ ବାବୁ ତୁମେ ଯାଅ ଗୋଟେ ଟିକେଟ୍ ଦୁଇଟା ଆଣିବ, 10 ନା 20। ମୁଁ ଗଲାବେଳକୁ ଟିକେଟ୍ ସରିଗଲାଣି। ଜଣେ ଆସି କିଏ କଳା ହେଇ ଲୋକ ମୋତେ କହିଲେ କେତେଟା ଟିକେଟ୍ ଦରକାର, ମୁଁ କହିଲି ଆଜ୍ଞା 2 ଦରକାର। ସେଠୁ ପଇସା ଯାଚିଲି ନେଲେନି, ଆମେ ଭିତରୁ ଆସିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ନାହାନ୍ତି, କହିଲେ ଆସିଲେ ତୁମେ ଦେବ 20। ଇଏ ହେଉଛି ମୋର ଅନୁଭୂତି। ଆଉ ତା ପୂର୍ବରୁ 2000 ମୁଁ ନାଲକୋରେ ଭୁବନେଶ୍ୱରରେ ଥାଇ ପ୍ରତି ଶନିବାରକୁ ଶନିବାର ଆସେ ଜଗନ୍ନାଥ ପାଖକୁ। ମୁଁ ଭାବେ କେଉଁଠି ରହିବି 2-3 ଭଲକିରି ଟିକେ ବୁଲିବି ମନ ଖୁସିରେ। ଏମିତି ଠାକୁର କଲେ ବର୍ତ୍ତମାନ ପୁରୀ ବାଲିଗୁଆଳି ବିପଦତାଣୀ ନଗରରେ ଆମେ ରହୁଛୁ। ଦିନେ ଛଡ଼ା ଦିନେ ଆସି ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ଫୁଲ ଟିକିଏ ଯାହା ଅଛି ଆଣିକି ଦେଉଛି କାଶୀ ବିଶ୍ୱନାଥଙ୍କ ପାଖରେ, ଆଉ ଅଭଡ଼ା ଟିକିଏ ପାଉଛି, ଏ ଯାଉଛି ଆଉ କ'ଣ କରିବି। ଆଉ ଇଏ ହେଉଛି ବଡ଼ ସୌଭାଗ୍ୟର କଥା, ମହାପ୍ରଭୁ କାହାକୁ କେମିତି ଆଣି ପାଖରେ ରଖନ୍ତି ସେ କଥା ସେ ଜାଣନ୍ତି। ଏତେ ଜଗନ୍ନାଥଙ୍କ କୃପା, ବହୁତ ଭଲ। ମୁଁ ଚାଲି ଚାଲିକି ବଡ଼ ଶଙ୍କରୁ ଗାଡ଼ି ଥୋଇକି ଦିନେ ଛଡ଼ା ଦିନେ ପୁରା ଏଇଠିକି ଯାଉଛି, ପୁଣି ଯାଉଛି, ଗାଡ଼ି ଧରିକି ଯାଉଛି ବାଲିଗୁଆଳି। ଆପଣ ଯାଉଛନ୍ତି, ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଆମକୁ ଟିକେ ଦେବେ ସେଇ ଖୁସିଟା ଯଦି ଆପଣ ଜୟ ଜଗନ୍ନାଥ ଟିଭି ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ ଟିଭିରେ, ତାହେଲେ ଦେଖିବେ ସକାଳୁ ଉଠୁ ଏମିତି ମାନେ 24 hours ବିନା ବ୍ରେକ୍ରେ, ବୁଝିପାରୁଛନ୍ତି ତ? ଆପଣ ଯେମିତି ସର୍ଭିସ୍ କଲାବେଳେ ବିନା ବ୍ରେକ୍ରେ ସର୍ଭିସ୍ କରୁଥିଲେ, ଛାଡ଼େ ପିତୃକାର୍ଯ୍ୟ ଧରେ ରାଜକାର୍ଯ୍ୟ। ହଉ ଆପଣ ଦେଖିଛୁ ସତ୍ୟାନନ୍ଦ ମହାରାଜ ଦେଖିଛୁ, ଟିଭିଟା ସମସ୍ତଙ୍କୁ ଦେଖିବେ ଏଥିରେ ଯେ କଥା ହେଉଛି, କଥାଟା ଆପଣ ଶୁଣନ୍ତୁ, ଜୟ ଜଗନ୍ନାଥ ଟିଭି ଏମିତି ଗୋଟିଏ ଚ୍ୟାନେଲ, ମହାପ୍ରଭୁଙ୍କର ଜାନି ଯାତ୍ରା ପର୍ବପର୍ବାଣି ଇଏ ସବୁ ଆପଣ ଦେଖିବାକୁ ପାଇବେ। ଆଉ ଶୁଣିଛନ୍ତି ଆପଣ, ଆଉ ଏପର୍ଯ୍ୟନ୍ତ ଭାବିନାହାନ୍ତି, ଆମକୁ ବଡ଼ ଦୁଃଖ ଲାଗିଲା, ଦୁଃଖୀ କରିଦେଲି। ଆଉ ସାର କିନ୍ତୁ ଖୁସି କରିବେ ବୋଲି କହିନାହାନ୍ତି ଦେଖୁଛି ବୋଲି, ଏଇଟା ଗୋଟେ ବଢ଼ିଆ କଥା। ସାର ଆଉ ଅବସର ନେଲେଣି, ତେଣୁକରି ଇଏ କାହିଁକି ଆଉ ଏତେ ବଢ଼ିଆ କଥା। ସାର ଆମର ଗୋଟେ ଅନୁରୋଧ ରହିଲା, ଆଜି ଯାଇକି ପୁଅ କହିଦେ ପୁଅରେ ଏଇଟାକୁ ଟିକେ ସବସ୍କ୍ରାଇବ୍ କରିଦେ, କରିଦେଲେ ସକାଳୁ ଉଠୁ ଉଠୁ ଆପଣ ଯେତେବେଳେ ଉଠିବେ ପତିତ ପାବନକୁ ଚାହିଁ ମୁଣ୍ଡିଆଟିଏ ମାରିବେନି, ଆପଣଙ୍କ ଦେଖିବେ ଦିନଟି ଏତେ ସୁନ୍ଦର ଲାଗିବ। ପ୍ରତି ମୁହୂର୍ତ୍ତରେ ଖାଇଲେ ଶୋଇଲେ ବସିଲେ ସବୁବେଳେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଇଏ କରୁଛି। ଆଉ କମ୍ ସମୟ ସକାଳୁ ମିଳୁଛି, ସେଇ ଯେଉଁ ନମିତା ମାଙ୍କର ଯେଉଁ ସକାଳୁ ଦେଉଛି ଯେଉଁ ଜଗନ୍ନାଥ ଲୋକନାଥ ସେଇ ଭଜନଟି ଦେଖୁଛି, ତାପରେ ଫୁଲ ତୋଳିବାକୁ ଯାଉଛି। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ, ଧନ୍ୟବାଦ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ। ମୋ ନାଁ ସୁକାନ୍ତି ବେହେରା, ମୁଁ ଆସିଛି ଭଞ୍ଜନଗରରୁ। କେମିତି କ'ଣ ଆପଣଙ୍କର ଅନୁଭବ ଅଛି ଟିକେ କୁହନ୍ତୁ। ସାର୍ ଅନୁଭବ ତ ବହୁତ ଅଛି, କିନ୍ତୁ ଏବେ ଏଇ ଆସିବାର ନଥିଲା ଆମର, ଅଚାନକ ସେଇ ଜଗନ୍ନାଥଙ୍କର ଡୋରି ଲାଗିଲା, ତାଙ୍କର ଆସି ଇଏ ହେଲା, ଡୋରି ହେଲା, ଆମେ ଆସିଲୁ ସାର୍। ନାଇଁ ଆସିବାର ନଥିଲା, ଜଗନ୍ନାଥଙ୍କ ଡୋରି ଲାଗିଲା, ଏକଥା ସମସ୍ତେ ଆପଣମାନେ କହୁଛନ୍ତି ସତ, କିନ୍ତୁ ଗୋଟେ କଥା ଦେଖନ୍ତୁ, ଆମେ ଯଦି ମନ କରିବା ତାହେଲେ ମହାପ୍ରଭୁ କେମିତି ନା କେମିତି ଭିଡ଼ି ଆଣିବେ, ଏକଥା ନିଶ୍ଚିତ। କିନ୍ତୁ ଆପଣ କାହିଁକି ଆସିବାକୁ ଭାବୁଥିଲେ ତା ପଛରେ ଗୋଟେ ବଡ଼ କାରଣ ଅଛି, ସାର୍ ଟିକେ ହିଣ୍ଟସ୍ ଦେଇ ଯାଇଛନ୍ତି, ଯାହା କହିଯାଇଛନ୍ତି ଯେ କେମିତି କ'ଣ ହେଲା, ଆପଣ ରେଷ୍ଟ ନେଲେ, ଯେତେବେଳେ ଭଲ ହେଲେ ଆପଣ ଭାବିଲେ ଯେ ନାଇଁ ମୁଁ ମହାପ୍ରଭୁଙ୍କ ପାଖକୁ ଯିବି, କେମିତି କ'ଣ ହେଲା? ହଁ ସାର୍, ଏମିତି ତ ଏଇ ଗୋଡ଼ ପାଇଁ ଆସିପାରୁନଥିଲୁ, ତାପରେ ଅପରେସନ୍ ହେଲା, ମୁଁ ନାଇଁ କେମିତି ମୁଁ ଚାଲି ଚାଲି ଯିବି ଆଉ ଜଗନ୍ନାଥ। ଅପରେସନ୍ ହେଲା, ଆଣ୍ଠୁ ଅପରେସନ୍ ହେଲା ସାର୍ 2 ଯାକ, ତାପରେ ଅପରେସନ୍ ପରେ ଠିକ୍ ଚାଲିପାରୁଛି ତାଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ। କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଚଲାବୁଲାରେ ଆପଣଙ୍କୁ ବ୍ୟାଘାତ ହେଲା? ପ୍ରାୟ ବର୍ଷେ ପୁରା ବହୁତ କଷ୍ଟ ପାଇଲି ସାର୍, ହଁ ପୁରା କଷ୍ଟ ପାଇଲି, ତାପରେ ଚାଲିପାରୁନଥିଲି, ଯେତେବେଳେ ଅପରେସନ୍ ହେଲି ପୁରା ଏବେ ଠିକ୍ ଚାଲିପାରୁଛି। ଆପଣ ତ ଆଣ୍ଠୁ ଅପରେସନ୍ ହେଲେ ମେଡିକାଲ ଗଲେ, ସେ ତ ଡାକ୍ତରଙ୍କର ପ୍ରସିଦ୍ଧି ରହିଲା, ମହାପ୍ରଭୁଙ୍କର ପ୍ରସିଦ୍ଧି କ'ଣ ରହିଲା? ତାଙ୍କର ଆଶୀର୍ବାଦରୁ ମୁଁ ଆଜି ଚାଲିପାରୁଛି ସାର୍, ତାଙ୍କର ଏଇ ଆଶୀର୍ବାଦ ନଥିଲେ କିଏ ବି କିଛି କରିପାରିବେନି। ଆଚ୍ଛା, ହଁ ସାର୍, ମୁଁ ଆପଣଙ୍କୁ ତ ସବୁଦିନେ ଟିଭିରେ ଦେଖୁଛି ନା, ପ୍ରାୟ ସକାଳୁ 5 ସେଇ ଜୟ ଜଗନ୍ନାଥ ଦେଖିବା ଦେଖୁଛି ସାର୍, ଆଜି ସାକ୍ଷାତରେ ଦେଖିକିରି ବହୁତ ଖୁସି ଲାଗୁଛି, ଆଜି ଏଇଟା ମୋର ବେଶୀ ଅନୁଭୂତି, ବଡ଼ ଅନୁଭୂତି ସାର୍, ବହୁତ ଭାଗ୍ୟ ଆଜି। ସେମିତି କିଛି ନାହିଁ, ଦେଖିକିରି ମୋତେ ବେଶୀ ଖୁସି ଲାଗିଲା, ବହୁତ ଭାଗ୍ୟ ଆଜି ମୋର। ନାଇଁ ନାଇଁ ସେମିତି କିଛି ନାହିଁ, ଆପଣଙ୍କ ଭଳି ମାନେ ଆମମାନଙ୍କର ମହାପ୍ରଭୁଙ୍କୁ ଆମେ ଚରଣରେ ଏଇଠି ସିଂହଦ୍ୱାରେ ମହାପ୍ରଭୁଙ୍କୁ ଆଶ୍ରିତ, ତେଣୁ ସେ ସବୁ ମହାପ୍ରଭୁଙ୍କ ଇଚ୍ଛା। କିନ୍ତୁ କଥା ହେଉଛି
ଆପଣ ଯାହା କହିଲେ ଗୋଟେ ସୁନ୍ଦର ମେସେଜ ଦେଲେ, ଆମେ ରୋଗ ହେଲା ଆମେ ଔଷଧ ଖାଇବା, ଡାକ୍ତରମାନେ ଆମକୁ ଯେଉଁ ଟ୍ରିଟମେଣ୍ଟଟା ସଫଳ ହୋଇଯାଏ ତାହା ହେଉଛି ମହାପ୍ରଭୁଙ୍କ କରିଶ୍ମା। କାରଣ ବେଳେବେଳେ ଏମିତି ହୁଏ ଡାକ୍ତର ଆସିକି ଗୋଟେ ନାଲି ବତୀଟି ଜଳେଇଥାନ୍ତି, ବଲ୍ଟେ ଜଳୁଥାଏ ଅପରେସନ୍ ଥିଏଟର ଆଗରେ, ସେଇଟା ସଦାବେଳେ କ'ଣ ୱାର୍କ ଇଜ୍ ପ୍ରୋସେସ୍, ମାନେ କାମ ଚାଲିଛି ଭିତରେ ଅପରେଟ୍ ଚାଲିଛି, ଆଉ କେହି ଯିବେନି। ଆଉ ଯେଉଁଠି କେହି ନାହାନ୍ତି ସେ ରୋଗୀର ଦାତାଦେୟ ବି ସେଠି ଆଉ କିଏ ଅଛି, ତେଣୁ ଡାକ୍ତର ହିଁ ଭଗବାନ, ଭଗବାନ ହିଁ ଡାକ୍ତର, ତେଣୁ ସେ ଭଗବାନ ରୂପରେ ସେ ଆସିକି ଏଭଳି ଭାବରେ ମାନେ ଅସ୍ତ୍ରୋପଚାର କଲେ ଯାହାଫଳରେ କି ସେ ଆପଣଙ୍କର ଅସ୍ତ୍ରୋପଚାର ସଫଳ ହୋଇଛି, ଆଉ କିଛି ଦିନ ପରେ ପେସେଣ୍ଟର ହୋସ୍ ଆସିବ, ଆପଣ ଯାଇ ତାଙ୍କୁ ଦେଖା କରିବେ। ଏହି ପଦଟି ଶୁଣିବା ପାଇଁ କେବଳ ପାଖରେ ମାନେ ବାହାରେ ଅପେକ୍ଷା କରିଥାନ୍ତି ବନ୍ଧୁ ପରିଜନ, ବିଶେଷ କରି ନିଜ ଲୋକମାନେ ଯେତେବେଳେ ଶୁଣିଦିଅନ୍ତି ସେତେବେଳେ ହଠାତ୍ ତାଙ୍କ ପାଟିରୁ ବାହାରି ପଡ଼େ ହେ ପ୍ରଭୁ, ଆଉ କିଛି ଏଠି ଡାକ୍ତର କଥା ଅଲଗା, ସେତିକିବେଳେ ଗୋଟେ ବାହାରି ପଡ଼େ ହେ ପ୍ରଭୁ, କାହିଁକି ନା ସେ ପର୍ଯ୍ୟନ୍ତ ସେ କେବଳ ପ୍ରଭୁଙ୍କୁ ହିଁ ଡାକିଥାନ୍ତି। ଆପଣ ଆଜି ସେ କଥାଟି ବଢ଼ିଆ ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ କ'ଣ ଦେଖନ୍ତି କୁହନ୍ତୁ? ସବୁ ଦେଖୁଛି ସାର୍, 5ଟାରୁ ସକାଳୁ 5ଟାରୁ। ଅନୁଭୂତି ତ ସବୁଦିନ ଆପଣଙ୍କର ଅନୁଭୂତି, ସବୁ ଅନୁଭୂତି, ତାପରେ ସେଇ ଯେଉଁ ଆଳତୀ, ସନ୍ଧ୍ୟା ଆଳତୀ, ସବୁ ପୁରା ଭାଗବତ ଶୁଣେ, ସବୁ ଦେଖେ, ମାନେ 5ଟାରୁ ପୁରା କେତେବେଳେ ଟାଇମ୍ ମିଳିବ ମୁଁ ଜୟ ଜଗନ୍ନାଥ ଦେଖିବି ଖାଲି, ମୁଁ ନହେଲେ ବି ଟିଭିରେ ଦେଖେ, ନହେଲେ ମୋତେ ଯେତେବେଳେ ଇଆଡ଼େ ରୋଷେଇ କରେ ସେତେବେଳେ ମୁଁ ମୋବାଇଲରେ ୟୁଟ୍ୟୁବ। ନାଇଁ, ନିୟମିତ ଭାବରେ ଇଏ ଦେଖୁଛନ୍ତି, ବଡ଼ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ, ହ୍ୟାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସେଇଟା ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ହ୍ୟାଲୋ ହାଇ ଛାଡ଼ନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ହଉ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।